ଦେଶରେ କମୁଛି କରୋନା, ବଢ଼ୁଛି ରିକଭରି ରେଟ୍। 17,72,00,000 ଲୋକଙ୍କୁ ଦିଆସାରିଛି ଭାକ୍ସିନ, କିନ୍ତୁ ଓଡ଼ିଶାରେ ସୁଧୁରୁନି ସ୍ଥିତି। ଦେଶର କରୋନା ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବୟାନ, 3 ମେ ପରଠୁ ସୁସ୍ଥ ସଂଖ୍ୟା ବଢ଼ିବା ଶୁଭ ସଂକେତ। 16 ରାଜ୍ୟରେ 50,000ରୁ କମ୍ କେସ୍, ତେବେ କର୍ଣ୍ଣାଟକ, ଗୋଆ, ପଶ୍ଚିମବଙ୍ଗ, ଜାମ୍ମୁ କାଶ୍ମୀରରେ ଗ୍ରାଫ ଉପର ମୁହାଁ। 2 ସପ୍ତାହ ହେଲା 187 ଜିଲ୍ଲାରେ କମ୍ କେସ୍ ଆଶ୍ୱସ୍ତିର କଥା, କିନ୍ତୁ ଏହାରି ଭିତରେ 316 ଜିଲ୍ଲାରେ ସଂକ୍ରମଣ ରେଟ୍ ଅଧିକ ଚିନ୍ତା ବଢ଼ାଉଛି। 24 ଷ୍ଟେଟ୍ ଏସି ହେଁ ଯାହାଁ ପର କି 15% ସେ ଅଧିକ ପଜିଟିଭିଟି ହେ, 5% ସେ 10% ପଜିଟିଭ ୱାଲି 8 ଷ୍ଟେଟ୍ସ ହେଁ, ଅର୍ 5% ସେ କମ୍ ପଜିଟିଭିଟି ୱାଲି 4 ଷ୍ଟେଟ୍ସ ହେଁ। ଏହା ମୁଖ୍ୟ ବିଷୟ ଯେଉଁ ଆମେ ସମଝନେ କି ଜରୁରତ ହେ, ୱେ ୟେ ହେ କି ହାଇ କେସ୍ ପଜିଟିଭିଟି ଇଣ୍ଡିକେଟ୍ କରତି ହେ କି ୱହାଁ ପର ଇନ୍ଫେକ୍ସନ କା ସ୍ପ୍ରେଡ୍ ଜ୍ୟାଦା ହେ। ତୋ ଜରୁରତ ହେ କି ହମାରେ ହର ସ୍ଥାୟୀ ପର ପ୍ରୟତ୍ନ ହୁଁ କି ହମ କେସ୍ କେ ଇନ୍ଫେକ୍ସନ କେ ସ୍ପ୍ରେଡ୍ କୁ ରୋକେଁ, ଜିସ୍କେ ଲିଏ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର ୟାନି କି ଫିଜିକାଲ ଡିଷ୍ଟାନ୍ସିଂ, ସୋସିଆଲ ଡିଷ୍ଟାନ୍ସିଂ କା ପାଳନ କରେଁ, ସାଥ ହି କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର ଇନ୍ ଟର୍ମସ୍ ଅଫ୍ ୟୁଜ୍ ଅଫ୍ ମାସ୍କ ଅର୍ ଓଭରଅଲ୍ ସାନିଟେସନ ପର ହମ ଅପନା ଧ୍ୟାନ ବନାଏ ରଖେଁ। ଇସମେ ଅଗର ଆପ୍ ଦେଖେଁ ତୋ ପାଏଁଗେ କି 10 ଷ୍ଟେଟ୍ସ ଏସି ହେଁ ଯାହାଁ ପର କି 25% ସେ ଅଧିକ ପଜିଟିଭିଟି ହେ, ଅର୍ 8 ଷ୍ଟେଟ୍ ଅର୍ ହେଁ ଜିନକୋ କି ଦେଖେଁ ତୋ ପାତେ ହେଁ କି ଯାହାଁ ପର 20% ସେ ଅଧିକ କେସ୍ ପଜିଟିଭିଟି ପାଇ ଗଈ ହେ। ସେପଟେ ମେ 31 ପର୍ଯ୍ୟନ୍ତ ଲକ୍ଡାଉନ୍ ଅବଧିକୁ ବଢ଼ାଇଛି ମହାରାଷ୍ଟ୍ର। RT-PCR ରିପୋର୍ଟ ନଥିଲେ ନୋ ଏଣ୍ଟ୍ରି, ରିପୋର୍ଟ ନେଗେଟିଭ୍ ଥିଲେ ରାଜ୍ୟରେ ପ୍ରବେଶ ପାଇଁ ଅନୁମତି ମିଳିବ ବୋଲି କହିଛି ମହାରାଷ୍ଟ୍ର ସରକାର। ସେହିପରି ମେ 25 ଯାଏଁ ତାଲାବନ୍ଦ ଘୋଷଣା କରିଛି ବିହାର ସରକାର। ତେଲେଙ୍ଗାନାରେ 12 ମେରୁ 10 ଦିନିଆ ଲକ୍ଡାଉନ୍ ଆରମ୍ଭ ହୋଇଛି। ଏହାରି ଭିତରେ ଆଜି ଦେଶରେ 3,62,727 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରୁ ସର୍ବାଧିକ 40,781, କେରଳରୁ 43,529, କର୍ଣ୍ଣାଟକରୁ 39,998, ଏପଟେ ତାମିଲନାଡୁରେ 30,355 ନୂଆ କେସ୍ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଗସ୍ ନ୍ୟୁଜ୍।